ଆରେ ସକାଳୁ ସକାଳୁ କାଫି ପିବୁ ରେ ବେଡ଼ା, କାଫି ନି ପିବୁ ତୋର ବାହାରକେ କିଲିଅନ୍ ଯାଏ, ହେଥିଲେ ତ ମୁଁ ବନାଇଛେ କାଫି। ହରେ ପାନ ପିଇକରି ବି ତ ବାହାରକେ ଯାଇ ପାରବୁ, ବେକାର କଥା ସବୁ କେନ୍ତା କହିଛୁ ତୋର ବୁଆ ସତିକି ବୋଲଛେ ମାକର ବୁହା, କଫି ପିବେ କାଫି ବନେଇଛେ ତାହେଲେ କଫି ତ ପିବୁ ପିନିବା। କଫି କି ସଲା କାଫି ବୋଲସି, ଭୁଇଲିମ କି ଦେଖତେ ମାଟି ଆଇଛେ ଆରୁ କନ୍ଦୁଛୁକା କରି ତୋର ବୁଆ କେତେ ଛୁପିତାଟା ମନେ ପେଜା ଫିକି ଦେଇଛେ ହେଟା ନାଇଁ କାଁ ହେଲା ଯେ ଅବୁଜା ହଉଛୁ ପି ଦେ ଜର ବେମାର ନା ହଏ ପି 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 ସବୁ ତ ପକେଇ ସାରିଥିନି ନ ହାତେ ଖୁର ଖୁର ଥା ବୁଆ କାଡ଼ ଠକି ଦେନି ଠକିଦେନି କାହିଁ ଭାଗି ଯାଉଛୁ ରେ ଅଟକଟ କଟ କଟ ହେବ ଭାଇ ମାନେ ତମର ଘରେ ପୁରା ହାଣି ଲେଖା ଭୁଇଲିମ ସିଜ ଆର ଜମାଇ କରି ପିଅ ବୁଝିଲ କେନି ଲୋକ ଯେତେ ତେତେ ଉଷ କଷା ଖାଉଛନ୍ କାଁଟା ହଉଛେ ଉଲ୍ଟି ଆର ବେମରିଆ ହେଇ ଯାଉଛନ୍ ଭୁଇଲିମ ଆର ଖର୍ସିଲ ପତ ଥରେ ହେଲେ ପିଅ ବୁ।